ଦେଖନ୍ତୁ ଆମର ଆମର ଭଦ୍ରକ ଜିଲ୍ଲାର ଦୋଳପତି ଗ୍ରାମର ଆମର ଜଣେ ଭାଇ ପୁନେରେ କାମ କରୁଥିଲେ, ତାଙ୍କୁ 34 ବର୍ଷ ହେବ, ତାଙ୍କର ଅଚାନକ ଦୁର୍ଘଟଣାରେ ମୃତ୍ୟୁ ହେଲା। ତ ତାଙ୍କର ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଅଛନ୍ତି ସେମାନେ ସ୍ଥାନୀୟ ବିଧାୟକ ଆମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ କଣ୍ଟାକ୍ଟ କରିଥିଲେ। ସେ ଟୋଟାଲ ସେଇଠି କୋଅର୍ଡ଼ିନେଟ୍ କରିକି ସେ ଆଜି ଫ୍ଲାଇଟ୍ ମାଧ୍ୟମରେ ଏଇଠି ପହଞ୍ଚାଇଛନ୍ତି। ସିଏ ଖବର ଦେଇଥିଲେ ଆମର ଓଡ଼ିଶା ମୋ ପରିବାର ମେମ୍ବର ଯେଉଁ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କୁ କହିଥିଲେ। ତ ତାପରେ ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର କହିଛନ୍ତି, ଆଜ୍ ଏ ପରିବାର ଆମେ ଏଇଠି ଆସୁଛୁ ତାଙ୍କୁ ରିସିଭ୍ କରିବାକୁ, ଆଉ ରିସିଭ୍ କରିକି ତାଙ୍କର ବଡ଼ିଟାକୁ ଏଇନେ ଆମେ ପହଞ୍ଚାଇବୁ ଭଦ୍ରକ। ସେଇଠି ଦୋଳପତି ଗ୍ରାମରେ ପହଞ୍ଚିଲା ପରେ ସେଇଠି ବିଧାୟକ ବି ସେଇଠି ଥିବେ, ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବାକୁ ସେଇଠି ପହଞ୍ଚିବେ।